ହଁ ପିଲାମାନେ, ଅଙ୍କନ ବା କନଷ୍ଟ୍ରକ୍ସନ୍‌ର ଏହି ଭିଡ଼ିଓରେ ତୁମକୁ ସ୍ୱାଗତ କରୁଛୁ। ପୂର୍ବ ଭିଡ଼ିଓରେ ଆମେ କୋଣର ସମଦ୍ୱିଖଣ୍ଡକ ଅଙ୍କନ କରିବା ଶିଖିଲେ, ଏହାସହ ପ୍ରମାଣ କଲେ ଯେ କରିଥିବା ଅଙ୍କନ ନିର୍ଭୁଲ ଅଟେ। ଏହି ଭାଗରେ ଆମେ ତତ୍ତ୍ୱ ରେଖାଖଣ୍ଡ ପ୍ରତି ସମଦ୍ୱିଭାଜକ ଲମ୍ବ ଅଙ୍କନ ଶିଖିବା, ଏହାସହ ଅଙ୍କନଟି ସମ୍ପୂର୍ଣ୍ଣ ରୂପେ ଠିକ୍ ଏହି କଥା ମଧ୍ୟ ପ୍ରମାଣ କରିବା। ଧରାଯାଉ ଆମକୁ ଦତ୍ତ ରେଖାଖଣ୍ଡ ପି କ୍ୟୁର ସମଦ୍ୱିଖଣ୍ଡକ ଲମ୍ବ ବା ପରପେଣ୍ଡିକୁଲାର ବାଇସେକ୍ଟର ଅଙ୍କନ କରିବାକୁ ହେବ। ତେବେ ଆସ ଆମେ ଅଙ୍କନ ଆରମ୍ଭ କରିବା। ଏହି ଅଙ୍କନର ବିଭିନ୍ନ ସୋପାନ ଏହିଭଳି। ସ୍କେଲ୍ ଆଉ ପେନ୍ସିଲ୍ର ବ୍ୟବହାର କରି ଏକ ରେଖାଖଣ୍ଡ ଅଙ୍କନ କରିବା, ଆଉ ତା'ର ନାମ ପି କ୍ୟୁ ଦେବା। ଏବେ ରେଖାଖଣ୍ଡ ପି କ୍ୟୁର ଅଧାରୁ ଅଧିକ ମାପର ଏକ ଚାପ ପି ବିନ୍ଦୁରୁ ପି କ୍ୟୁ ରେଖାର ଉପରେ ଆଉ ପି କ୍ୟୁ ରେଖାର ତଳ ଭାଗରେ ଚିହ୍ନିତ କରିବା। ବର୍ତ୍ତମାନ କ୍ୟୁ ବିନ୍ଦୁରୁ ସେହି ସମାନ ମାପର ଆଉ ଦୁଇଟି ଚାପ ପି କ୍ୟୁ ରେଖାଖଣ୍ଡର ଉଭୟ ଉପର ଆଉ ତଳ ଭାଗରେ ଏହିଭଳି ଆଙ୍କିବା ଯେମିତିକି ପୂର୍ବରୁ ପି ବିନ୍ଦୁରୁ ଅଙ୍କା ଯାଇଥିବା ଚାପକୁ ଏହା ଛେଦନ କରିବ। ଏଠାରେ ମନେ ରଖ ଯେ ବିନ୍ଦୁ ପି ଏବଂ କ୍ୟୁରୁ ଯେପରି ବ୍ୟାସାର୍ଦ୍ଧର ମାପ ବଦଳି ନାହିଁ। ଚାପ ଦୁଇଟି ଛେଦ କରୁଥିବା ବିନ୍ଦୁ ଦୁଇଟିକୁ ଯଥାକ୍ରମେ ଏକ୍ସ ଏବଂ ୱାଇ ବୋଲି ନାମକରଣ କରିବା। ସ୍କେଲ୍ ସାହାଯ୍ୟରେ ଏହି ଦୁଇଟି ବିନ୍ଦୁ ଏକ୍ସ ଏବଂ ୱାଇକୁ ଯୋଗ କରିବା। ପି କ୍ୟୁକୁ ଏକ୍ସ ୱାଇ ଯେଉଁ ବିନ୍ଦୁରେ ଛେଦ କରିବ ତାକୁ ଓ ବୋଲି ନାମକରଣ କରିବା। ଏକ୍ସ ୱାଇ ରେଖାଖଣ୍ଡ ପି କ୍ୟୁ ରେଖାଖଣ୍ଡକୁ ଯେଉଁ ବିନ୍ଦୁରେ ଛେଦ କରେ ସେଇଟି ପି କ୍ୟୁ ରେଖାକୁ ସମଦ୍ୱିଖଣ୍ଡ କରିବ ଏବଂ ଏକ୍ସ ୱାଇ ପି କ୍ୟୁ ପ୍ରତି ଲମ୍ବ ମଧ୍ୟ ହେବ। ସ୍କେଲ୍ ସହ ତୁମେ ମାପିପାର ଯେ ପିଓ ଏବଂ ଓ କ୍ୟୁର ମାପ ସମାନ। ପ୍ରୋଟ୍ରାକ୍ଟର ବ୍ୟବହାର କରି ଆମେ ଏ କଥା ମଧ୍ୟ ପରୀକ୍ଷା କରିପାରିବା ଯେ ଓ ବିନ୍ଦୁରେ ସୃଷ୍ଟି ହୋଇଥିବା କୋଣର ମାପ 90°। ଏହିଭଳି ଆମେ ଏକ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଅଙ୍କନ କଲେ। ଏବେ ଏହାକୁ ଗାଣିତିକ ଭାବରେ ପ୍ରମାଣ ମଧ୍ୟ କରିବା। ଏହି କଥା ପ୍ରମାଣ କରିବା ଯେ ପିଓ ସମାନ ଓ କ୍ୟୁ ଏବଂ ଏକ୍ସ ଓ ପି କୋଣ ସମାନ ଏକ୍ସ ଓ କ୍ୟୁ କୋଣ ସମାନ 90°। ଏକ୍ସ ଓ ପି ତ୍ରିଭୁଜ ଏବଂ ଏକ୍ସ ଓ କ୍ୟୁ ତ୍ରିଭୁଜ ସର୍ବସମ ବୋଲି ଆମେ ଯଦି ପ୍ରମାଣ କରିବା ତେବେ ଦୁଇଟି ତ୍ରିଭୁଜର ବାହୁ ଏବଂ କୋଣ ସମାନ ବୋଲି ଆମେ ପ୍ରମାଣ କରିପାରିବା ଏବଂ ସହଜରେ ପ୍ରମାଣିତ କରିପାରିବା ଯେ ପିଓ ସମାନ ଓ କ୍ୟୁ ଏବଂ ଏକ୍ସ ଓ ପି କୋଣ ସମାନ ଏକ୍ସ ଓ କ୍ୟୁ କୋଣ ସମାନ 90°। ପ୍ରଥମେ ଆମେ ପି ଏକ୍ସ ପି ୱାଇ କ୍ୟୁ ଏକ୍ସ ଆଉ କ୍ୟୁ ୱାଇକୁ ଯୋଗ କରି ଏକ୍ସ ପି ୱାଇ ତ୍ରିଭୁଜ ଏବଂ ଏକ୍ସ କ୍ୟୁ ୱାଇ ତ୍ରିଭୁଜ ଅଙ୍କନ କରିବା। ବର୍ତ୍ତମାନ ଏକ୍ସ ପି ୱାଇ ତ୍ରିଭୁଜ ଏବଂ ଏକ୍ସ କ୍ୟୁ ୱାଇ ତ୍ରିଭୁଜ ମଧ୍ୟରେ ବାହୁ ଏକ୍ସ ପି ସମାନ ବାହୁ ଏକ୍ସ କ୍ୟୁ ଯେହେତୁ ସମାନ ଚାପ ବିଶିଷ୍ଟ, ସେହିଭଳି ବାହୁ ପି ୱାଇ ସମାନ ବାହୁ କ୍ୟୁ ୱାଇ ଯେହେତୁ ସମାନ ଚାପ ବିଶିଷ୍ଟ ଏବଂ ବାହୁ ଏକ୍ସ ୱାଇ ଉଭୟ ତ୍ରିଭୁଜର ସାଧାରଣ ବାହୁ। ଅତଏବ ବାହୁ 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 ନିୟମ ଅନୁଯାୟୀ ଏକ୍ସ ପି ୱାଇ ତ୍ରିଭୁଜ ଏବଂ ଏକ୍ସ କ୍ୟୁ ୱାଇ ତ୍ରିଭୁଜ ସର୍ବସମ। ଏଣୁ ପି ଏକ୍ସ ୱାଇ କୋଣ କିମ୍ବା ପି ଏକ୍ସ ଓ କୋଣ କ୍ୟୁ ଏକ୍ସ ୱାଇ କିମ୍ବା କ୍ୟୁ ଏକ୍ସ ଓ କୋଣ ସହ ସମାନ, ଯେହେତୁ ସର୍ବସମ ତ୍ରିଭୁଜର ସଙ୍ଗତ ଭାଗ ସମାନ ହୋଇଥାଏ। ଏହାକୁ ସମୀକରଣ ଏକ କହିବା। ବର୍ତ୍ତମାନ ପି ଏକ୍ସ ଓ ତ୍ରିଭୁଜ ଏବଂ କ୍ୟୁ ଏକ୍ସ ଓ ତ୍ରିଭୁଜ ଦ୍ୱୟ ମଧ୍ୟରେ ବାହୁ ପି ଏକ୍ସ ସମାନ ବାହୁ କ୍ୟୁ ଏକ୍ସ ସମାନ ଚାପ ବିଶିଷ୍ଟ, କୋଣ ପି ଏକ୍ସ ଓ ସମାନ କୋଣ କ୍ୟୁ ଏକ୍ସ ଓ ସମୀକରଣ ଏକରୁ ଏବଂ ବାହୁ ଏକ୍ସ ଓ ଉଭୟ ତ୍ରିଭୁଜର ସାଧାରଣ ବାହୁ। ଅତଏବ ବାହୁ କୋଣ ବାହୁ ନିୟମ ଅନୁଯାୟୀ ତ୍ରିଭୁଜ ପି ଏକ୍ସ ଓ ଏବଂ ତ୍ରିଭୁଜ କ୍ୟୁ ଏକ୍ସ ଓ ସର୍ବସମ। ଏଣୁ ପିଓ ସମାନ କ୍ୟୁ, ଯେହେତୁ ସର୍ବସମ ତ୍ରିଭୁଜର ସଙ୍ଗତ ଭାଗ ସମାନ ହୋଇଥାଏ, ତେଣୁ ବିନ୍ଦୁ ଓ ପି କ୍ୟୁ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରେ। ଆମେ ଏ କଥା ପ୍ରମାଣିତ କରିସାରିଲେ ଯେ ଏକ୍ସ ୱାଇ ପି କ୍ୟୁକୁ ସମଦ୍ୱିଖଣ୍ଡ କରେ। ବର୍ତ୍ତମାନ ଏ କଥା ପ୍ରମାଣ କରିବା ଯେ ଏକ୍ସ ୱାଇ ରେଖାଖଣ୍ଡ ପି କ୍ୟୁ ରେଖାଖଣ୍ଡ ପ୍ରତି ଲମ୍ବ, ଯାହାଦ୍ୱାରା ପ୍ରମାଣିତ ହେବ ଯେ ଏକ୍ସ ୱାଇ ପି କ୍ୟୁର ସମଦ୍ୱିଖଣ୍ଡକ ଲମ୍ବ। ଏକ୍ସ ଓ ପି କୋଣ ସମାନ ଏକ୍ସ ଓ କ୍ୟୁ କୋଣ, ସର୍ବସମ ତ୍ରିଭୁଜର ଅନୁରୂପ କୋଣ।
ଏହାକୁ ସମୀକରଣ ଦୁଇ କହିବା। ଏକ୍ସ ଓ ପି କୋଣ ଯୁକ୍ତ ଏକ୍ସ ଓ କ୍ୟୁ କୋଣ ସମାନ 180 ଡିଗ୍ରୀ, ଯେହେତୁ ଏହା ସରଳ ରେଖାର ସନ୍ନିହିତ କୋଣ। ଏହାକୁ ସମୀକରଣ ତିନି କହିବା। ସମୀକରଣ ଦୁଇ ଏବଂ ତିନିରୁ ଆମେ ଏକଥା ପ୍ରମାଣ କରିବା ଯେ ଏକ୍ସ ଓ ପି କୋଣ ସମାନ ଏକ୍ସ ଓ କ୍ୟୁ କୋଣ ଏବଂ ଏ ଦୁଇଟି ମିଶି 180 ଡିଗ୍ରୀ। ଅତଏବ ଏକ୍ସ ଓ ପି କୋଣ ସମାନ ଏକ୍ସ ଓ କ୍ୟୁ କୋଣ ସମାନ 90 ଡିଗ୍ରୀ। ଅତଏବ ଏକ୍ସ ୱାଇ ପି କ୍ୟୁ ପ୍ରତି ଲମ୍ବ। ପିଲାମାନେ ଆମେ ଏହି ଭାଗକୁ ଏଇଠି ରଖିବା। ଆଜି ଆମେ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ ଏବଂ ପ୍ରମାଣ ମଧ୍ୟ ଶିଖିଲେ। ଆଗାମୀ ଭିଡ଼ିଓରେ ଏହି ଅଙ୍କନ ବିଷୟରେ ଆଉ କିଛି ପ୍ରଶ୍ନ ସହ ଭେଟିବା। ଧନ୍ୟବାଦ।